କାଳୀପୂଜା ଆସିଲେ ଭଦ୍ରକ କଥା ଭାରି ମନେ ପଡ଼େ। ମନକୁ ଆସିଯାଏ ଭଦ୍ରକ ସହରର ଚରମ୍ପାର କାଳୀପୂଜା କଥା। ଭଦ୍ରକ ଯେମିତି ପାଳୁଅ ଲଡ଼ୁ ପାଇଁ ଫେମସ୍, ଯେମିତି ଦେବଦେବ ମହାଦେବ ବାବା ଆଖଣ୍ଡଳମଣିଙ୍କ ପାଇଁ ପ୍ରସିଦ୍ଧ, ସେମିତି କାଳୀପୂଜା ପାଇଁ ମଧ୍ୟ ବେଶ୍ ପରିଚିତ ଭଦ୍ରକ ସହର। ଦୀପାବଳିରୁ ଆରମ୍ଭ ହେଉଥିବା କାଳୀପୂଜା 9 ଦିନ ଧରି ବେଶ୍ ଆନନ୍ଦ ଉଲ୍ଲାସରେ ଆଗେଇ ଚାଲିଛି। ଅନ୍ୟପଟେ ଭଦ୍ରକର ଭଦ୍ରାକାଳୀ ପୀଠରେ ମା 7 ଦିନରେ ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଭଦ୍ରକ ସହରରେ 10 ଗୋଟି ପୂଜା ମଣ୍ଡପରେ ମା ଶ୍ୟାମାକାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଥିବା ବେଳେ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ବେଶ୍ ଗୁରୁତ୍ୱ ଦିଆଯାଇଛି। ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବାକୁ ଆକର୍ଷଣୀୟ ତୋରଣ ସାଙ୍ଗକୁ ଲାଇଟ୍ ସଜସଜାରେ ଝଲସୁଛି ପୁରା ଭଦ୍ରକ ସହର। ଖାଲି ସେତିକି ନୁହେଁ, ମୀନା ବଜାର ସାଙ୍ଗକୁ 9ଟି ଅପେରା ପାର୍ଟି ମଧ୍ୟ ନିଜ ନିଜର କମାଲ ଦେଖେଇ ଦର୍ଶକଙ୍କ ମନ ମୋହୁଛନ୍ତି। ସବୁଦିନ ସନ୍ଧ୍ୟା ହେଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି। ଏହି ଭିଡ଼ ନିୟନ୍ତ୍ରଣ ପାଇଁ ଭଦ୍ରକ ପ୍ରଶାସନ ପକ୍ଷରୁ ଟ୍ରାଫିକ୍ ବ୍ୟବସ୍ଥା ଓ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ସବୁ ସୁରୁଖୁରୁରେ ଚାଲିଥିବା ବେଳେ ଭଦ୍ରକ କାଳୀପୂଜାରେ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଛନ୍ତି। ସତରେ କେତେ ନିଆରା ଆମ ପରମ୍ପରା, କେତେ ନିଆରା ଆମ ସଂସ୍କୃତି। ଏହି କାଳୀପୂଜା ଆସିଲେ ଯେମିତି ଭଦ୍ରକବାସୀଙ୍କ ଭିତରେ ଖେଳିଯାଏ ଆନନ୍ଦର ଲହରୀ। କାଳୀପୂଜାକୁ ଉପଭୋଗ କରିବାକୁ ଦୂରରେ ବାହା ହୋଇଥିବା ଝିଅଟି ଶାଶୁଘରୁ ବାପ ଘରକୁ ବୁଲି ଆସେ ତ କିଏ ନିଜ ବନ୍ଧୁ ସାଙ୍ଗସାଥୀଙ୍କ ଘରକୁ ବୁଲିବାକୁ ଆସି ଏହି କାଳୀପୂଜାରେ ବେଶ୍ ମଜା ନିଅନ୍ତି। ସନ୍ଧ୍ୟା ହେବା ମାତ୍ରେ ଚରମ୍ପା ଅଞ୍ଚଳରେ ଲାଗେ ଭକ୍ତଙ୍କ ଭିଡ଼। ଯେତେ ଯେତେ ରାତି ବଢ଼େ ସେତେ ସେତେ ଭିଡ଼ ବି ବଢ଼େ, ଆଉ ସେଇ ଭିଡ଼ ଭିତରେ ବେଶ୍ ମଜା ନିଅନ୍ତି ଶ୍ରଦ୍ଧାଳୁମାନେ। ଆପଣମାନେ କ'ଣ କେବେ ଭଦ୍ରକର କାଳୀପୂଜା ଦେଖିବାକୁ ଯାଇଛନ୍ତି? ଆପଣ କ'ଣ କେବେ ସେଇ ନିଆରା ପରମ୍ପରାର ମଜା ନେଇଛନ୍ତି କି? ଯଦି ନା, ତେବେ ଥରେ ନିଶ୍ଚିତ ଯାଆନ୍ତୁ ଆଉ ଭଦ୍ରକର ଐତିହ୍ୟ, ସଂସ୍କୃତି ଆଉ ପରମ୍ପରା ସହିତ ଏହି କାଳୀପୂଜାକୁ ଉପଭୋଗ କରନ୍ତୁ। ବ୍ୟୁରୋ ରିପୋର୍ଟ ସହ ସତ୍ୟମ ଭଞ୍ଜ ଓ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।